ମୋ ଡାଏରୀର ପୃଷ୍ଠା ଉଲ୍ଟାଉ ଉଲ୍ଟାଉ ଆଜି ମୁଁ ସେଇ କାହାଣୀଟିକୁ ଆପଣମାନଙ୍କ ସହ ବାଣ୍ଟିବାକୁ ଯାଉଛି, ଯାହା କେବଳ ଗୋଟିଏ ରାଜ୍ୟର ଇତିହାସ ନୁହେଁ, ବରଂ ଏହା ଏକ ଏମିତି ଆତ୍ମାର କାହାଣୀ ଯିଏ କେବେ ବି ହାର ମାନିନଥିଲା, ଯିଏ ଲିଭିଯିବାକୁ ସିଧା ସିଧା ମନା କରିଦେଇଥିଲା। ଆମେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିବା ଆଗରୁ ଆମକୁ ସେହି ଘୋର ଅନ୍ଧକାରକୁ ମନେ ପକାଇବାକୁ ପଡ଼ିବ, ସେହି ରାତିକୁ ଯାହା ଆମ ପୂର୍ବପୁରୁଷଙ୍କ ଅସୀମ ବଳିଦାନର ଆଲୋକରେ ହିଁ ଶେଷ ହୋଇଥିଲା। ଜାଣନ୍ତି, ସ୍ୱାଧୀନତାର ଏ ଯେଉଁ ନିଆଁ, ଏଟା ଆମ ପିଢ଼ିରୁ ଆରମ୍ଭ ହୋଇନଥିଲା। ନା, ଏହାର ପ୍ରଥମ ସ୍ଫୁଲିଙ୍ଗ ତ 100 ବର୍ଷର ବି ବହୁତ ଆଗରୁ ଆମ ପୂର୍ବପୁରୁଷମାନେ ଜଳେଇ ସାରିଥିଲେ। ଏସବୁ ଥିଲା ସେଇ ପ୍ରତିରୋଧର ପ୍ରଥମ ସଂଗଠିତ ସ୍ଫୁଳିଙ୍ଗ। କଥାଟା ଆରମ୍ଭ ହୋଇଥିଲା 1805 ମସିହାରେ ଜେଇ ରାଜଗୁରୁଙ୍କ ବଳିଦାନରୁ। ତାପରେ 1817ରେ ପାଇକମାନେ ଗର୍ଜି ଉଠିଲେ, ଆଉ 1835ରେ ଘୁମୁସର ବିଦ୍ରୋହ। ପ୍ରତ୍ୟେକଟି ଘଟଣା ସତେ ଯେମିତି ବିଦେଶୀ ଶାସନ ବିରୁଦ୍ଧରେ ଏକ ଚିତ୍କାର ଥିଲା। ହଁ, ଜୟୀ ରାଜଗୁରୁ, ସେ କେବଳ ଖୋର୍ଦ୍ଧା ରାଜାଙ୍କର ଜଣେ ମନ୍ତ୍ରୀ ନଥିଲେ, ସେ ଥିଲେ ସେଇ ପ୍ରଥମ ବ୍ୟକ୍ତି ଯିଏ ବିଦ୍ରୋହର ପତାକା ଉଠାଇଥିଲେ, ଆଉ ସେଇ ପତାକା ପାଇଁ ନିଜ ଜୀବନର ସର୍ବୋଚ୍ଚ ମୂଲ୍ୟ ଦେବାରେ ବି ସେ ହିଁ ଥିଲେ ପ୍ରଥମ। ଆଉ ତାପରେ ଆସିଲା ପାଇକ ବିଦ୍ରୋହ। ଦେଖନ୍ତୁ, ପାଇକମାନେ ଥିଲେ ଓଡ଼ିଶାର ପାରମ୍ପାରିକ ଯୋଦ୍ଧା, ଜମିଦାର ସୈନିକ। କିନ୍ତୁ ବ୍ରିଟିଶମାନେ ଯେତେବେଳେ ତାଙ୍କର ଜମି ଛଡ଼େଇ ନେଲେ ଆଉ ଅସହ୍ୟ କର ଲାଦିଦେଲେ, ସେମାନେ ଆଉ ଚୁପ୍ ବସିଲେନି। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏମିତି ଏକ ବିଦ୍ରୋହର ନିଆଁ ଜଳିଲା, ଯାହା ବ୍ରିଟିଶ ଶାସନର ମୂଳ ଦୁଆକୁ ଦୋହଲାଇ ଦେଇଥିଲା। ସମୟ ଗଡ଼ି ଚାଲିଲା, ଆଉ ଆମ ଲଢ଼େଇର ରୂପ ବି ବଦଳିଗଲା। ଏବେ ଲଢ଼େଇ ଆଉ ଖୋଲା ପଡ଼ିଆରେ ନଥିଲା, ଏବେ ଲଢ଼େଇ ପଶିଯାଇଥିଲା ଗଭୀର ଜଙ୍ଗଲ ଭିତରକୁ। ଆଉ ସେଠି ତ ମାଟି ନିଜେ ହିଁ ଆମର ସବୁଠୁ ବଡ଼ ସହଯୋଗୀ ପାଲଟି ଯାଇଥିଲା। ସତ କହିବାକୁ ଗଲେ, ସେ ଜଙ୍ଗଲ ଆମ ପାଇଁ ଗୋଟେ ଦୁର୍ଗ ପାଲଟି ଯାଇଥିଲା। ଆମର ଯୋଦ୍ଧାମାନେ ସେଇଠି ଗରିଲା ଯୁଦ୍ଧ ଶିଖିଲେ, କେତେବେଳେ କେଉଁଠୁ ଅତର୍କିତ ଆକ୍ରମଣ କରିବେ, କେମିତି ଗଭୀର ଜଙ୍ଗଲରେ ମିଶିଯିବେ। ଏମିତି ଏକ ଯୁଦ୍ଧ କୌଶଳ ଆମେ ଆରମ୍ଭ କଲୁ, ଯାହାର ମୁକାବିଲା କରିବା ବ୍ରିଟିଶମାନଙ୍କ ପକ୍ଷରେ ପ୍ରାୟ ଅସମ୍ଭବ ଥିଲା। ଆଉ ଏଇ ଜଙ୍ଗଲ ଲଢ଼େଇର 2 ଜଣ ମହାନାୟକ ଥିଲେ। ଜଣେ ବୀର ସୁରେନ୍ଦ୍ର ସାଏ, ଯେ ସମ୍ବଲପୁରରେ ଦଶନ୍ଧି ଦଶନ୍ଧି ଧରି ଇଂରେଜଙ୍କ ନିଦ ହଜେଇ ଦେଇଥିଲେ, ଆଉ ଅନ୍ୟ ଜଣେ ଥିଲେ ଚକ୍ରା ବିଶୋଇ, କନ୍ଧମାନଙ୍କର ସ୍ୱର। ଏମାନେ ଖାଲି ନେତା ନଥିଲେ, ଏମାନେ କିମ୍ବଦନ୍ତୀ ପାଲଟି ଯାଇଥିଲେ। ତାଙ୍କ ନାଁ ଶୁଣିଲେ ଗାଁ ଗାଁରେ ଲୋକଙ୍କ ଭିତରେ ବିଦ୍ରୋହର ନିଆଁ ଜଳି ଉଠୁଥିଲା। ହେଲେ ଆମ ଲଢ଼େଇ କ'ଣ ଖାଲି ଖଣ୍ଡା ଆଉ ବନ୍ଧୁକରେ ସୀମିତ ଥିଲା? ନା, ଆମର ଆଉ ଗୋଟେ ବଡ଼ ସଂଗ୍ରାମ ଥିଲା, ଆମ ନିଜ ପରିଚୟ ପାଇ ସଂଗ୍ରାମ। କଳ୍ପନା କରନ୍ତୁ, ଆମେ ଓଡ଼ିଆ, କିନ୍ତୁ ଆମର ନିଜର ଗୋଟେ ପ୍ରଦେଶ ନଥିଲା। ଆମ ମାଟି ଖଣ୍ଡ ଖଣ୍ଡ ହେଇ ବଙ୍ଗଳା, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶ ଭିତରେ ବାଣ୍ଟି ହେଇଯାଇଥିଲା। ଆଉ ଏଇ ଦୂରରେ ବସିଥିବା ପ୍ରଶାସକମାନେ ଆମ କଥା କ'ଣ ବା ଶୁଣନ୍ତେ? ଆଉ ଏଇ ଅବହେଳାର ସବୁଠୁ ଭୟଙ୍କର ପରିଣାମ ଥିଲା 1866ର 9 ଅଙ୍କ ଦୁର୍ଭିକ୍ଷ। ଏହାକୁ ଭୁଲରେ ବି ପ୍ରାକୃତିକ ବିପର୍ଯ୍ୟୟ କହିବେନି। ଏହା ଥିଲା ଇଂରେଜ ପ୍ରଶାସନର ଉଦାସୀନତାରୁ ସୃଷ୍ଟି ହୋଇଥିବା ଏକ ନରସଂହାର। ଏଇ ଦୁର୍ଭିକ୍ଷ ହିଁ ଆମ ଭିତରେ ଏକ ନିଆଁ ଜଡ଼େଇଲା, ନିଜ ମାଟିକୁ ଏକାଠି କରିବାର ନିଆଁ। ସେ ଦୁଃଖରୁ ହିଁ ଜନ୍ମ ନେଲା ଏକ ଶକ୍ତିଶାଳୀ ଭାଷାଭିତ୍ତିକା ଆନ୍ଦୋଳନ, ଆଉ ଏହାର ନେତୃତ୍ୱ ନେଲେ ମଧୁସୂଦନ ଦାସ। ତାଙ୍କରି ସ୍ଥାପିତ ଉତ୍କଳ ସମ୍ମିଳନୀ ଦାବି କଲା, ଆମକୁ ଆମର ମାତୃଭୂମି ଦରକାର, ଏକ ଏମିତି ଘର ଯେଉଁଠି ଆମ ଲୋକଙ୍କୁ ଆଉ କେହି ଅବହେଳା କରିପାରିବେନି। ଆଉ ଠିକ୍ ସେତିକିବେଳେ ସାରା ଦେଶରେ ଏକ ନୂଆ ଲହର ଆସିଲା, ଗାନ୍ଧିଜୀଙ୍କର ଲହର। ଏବେ ବିଦ୍ରୋହର ଅଗ୍ନି ଅହିଂସା ପ୍ରତିରୋଧରେ ଏକ ସ୍ଥିର ଶିଖାରେ ବଦଳିଗଲା। ଲବଣ ସତ୍ୟାଗ୍ରହ କଥା ମନେ ପକାନ୍ତୁ ତ, ସାରା ଦେଶ ଦାଣ୍ଡିକୁ ଦେଖୁଥିଲା, କିନ୍ତୁ ଓଡ଼ିଶାର ଇଞ୍ଚୁଡ଼ି ଭାରତର ଦ୍ୱିତୀୟ ଦାଣ୍ଡେ ପାଲଟି ଯାଇଥିଲା। ଆମ ଉପକୂଳ ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନର ଏକ ବଡ଼ ଗଡ଼ ଥିଲା। ଆଉ ଏ ଆନ୍ଦୋଳନରେ ମହିଳାମାନେ ପଛରେ ନଥିଲେ, ବରଂ ସବା ଆଗରେ ଥିଲେ। ସେମାନେ କେବଳ ଅଂଶଗ୍ରହଣକାରୀ ନଥିଲେ, ସେମାନେ ଥିଲେ ନେତ୍ରୀ। ଆନ୍ଦୋଳନର ମା ରମାଦେବୀ ହୁଅନ୍ତୁ କିମ୍ବା ସରଳା ଦେବୀ, ମାଳତୀ ଚୌଧୁରୀ, ଏମାନେ ସମସ୍ତେ ନିଜ ଅଦମ୍ୟ ସାହସରେ ଆନ୍ଦୋଳନକୁ ଆଦେଇ ନେଉଥିଲେ। ଏହାପରେ ଆସିଲା 1942, ଆଉ ସାରା ଦେଶରେ ଗୋଟିଏ ହିଁ ସ୍ୱର ଗୁଞ୍ଜରିତ ହେଲା, ଭାରତ ଛାଡ଼। ଆଉ ଏଥର ଓଡ଼ିଶା ତାର ଶେଷ ଏବଂ ସବୁଠୁ ଭୀଷଣ ସଂଘର୍ଷ ପାଇଁ ନିଜକୁ ପ୍ରସ୍ତୁତ କରିସାରିଥିଲା। ବିଶେଷ କରି କୋରାପୁଟର ଆଦିବାସୀ ଅଞ୍ଚଳରେ ଏହି ଆନ୍ଦୋଳନ ଏକ ଭୟଙ୍କର ରୂପ ନେଇଥିଲା। ସେଠାକାର ଲୋକମାନେ ବ୍ରିଟିଶ ଶାସନର ପ୍ରତ୍ୟେକ ପ୍ରତୀକ ଉପରେ ଆକ୍ରମଣ କଲେ, ଯାହା ତାଙ୍କ ଅଦମ୍ୟ ସାହସ ଆଉ ସ୍ପିରିଟ୍ର ପ୍ରମାଣ ଦେଉଥିଲା। ଆଉ ଏହି ସଂଗ୍ରାମରେ ଆମେ ଲକ୍ଷ୍ମଣ ନାୟକଙ୍କ ଭଳି ବୀରଙ୍କୁ ହରାଇଲୁ,
ତାଙ୍କ ବଳିଦାନ ଆଜି ବି ମନେ ପକାଇଦିଏ ଯେ ଆମ ଦେଶର ସ୍ୱାଧୀନତା ପାଇଁ ଆଦିବାସୀ ସମ୍ପ୍ରଦାୟ କେତେ ବଡ଼ ମୂଲ୍ୟ ଦେଇଛି। ସେଥିଲେ ସର୍ବୋଚ୍ଚ ବଳିଦାନର ଏକ ଜ୍ୱଳନ୍ତ ପ୍ରତୀକ। ଆଉ ତାପରେ ଇରମ୍, ସେଠାରେ ଗୋଟିଏ ଶାନ୍ତିପୂର୍ଣ୍ଣ ନିରସ୍ତ୍ର ସମାବେଶ ଉପରେ ପୋଲିସ ଆଖିବୁଝା ଗୁଳି ଚଲାଇଲା। ସେଦିନ ସେ ମାଟି ରକ୍ତରେ ଭିଜିଗଲା। ଆଉ ସେଇଦିନଠୁ ସେ ଜାଗାର ନାଁ ପଡ଼ିଗଲା ରକ୍ତ ତୀର୍ଥ, ବଳିଦାନର ତୀର୍ଥକ୍ଷେତ୍ର। ସ୍ୱାଧୀନତାର ସୂର୍ଯ୍ୟ ତ ଦେଖାଯାଉଥିଲା, କିନ୍ତୁ ଆଉ ଗୋଟିଏ ଶେଷ ଲଢ଼େଇ ବାକି ଥିଲା। ଏ ଲଢ଼େଇ ଇଂରେଜଙ୍କ ବିରୁଦ୍ଧରେ ନଥିଲା, ଏ ଲଢ଼େଇ ଥିଲା ଆମ ନିଜ ରାଜା ଜମିଦାରଙ୍କ ଶୋଷଣ ବିରୋଧରେ। ଆଉ ସେଇଥିପାଇଁ ଆରମ୍ଭ ହେଲା ପ୍ରଜାମଣ୍ଡଳ ଆନ୍ଦୋଳନ। ଓଡ଼ିଶାର 26ଟି ଗଡ଼ଜାତ ରାଜ୍ୟରେ ଏହି ଆନ୍ଦୋଳନ ରାଜାମାନଙ୍କର ସ୍ୱେଚ୍ଛାଚାରୀ ଶାସନ, ଅତ୍ୟାଚାରୀ କର ଆଉ ବେଠି ବେଗାରୀ ବିରୁଦ୍ଧରେ ଏକ ଗଣତାନ୍ତ୍ରିକ ସଂଘର୍ଷ ଥିଲା। ଏହାର ଲକ୍ଷ୍ୟ ଥିଲା ସ୍ୱାଧୀନତା ଯେମିତି କେବଳ ସହରରେ ନୁହେଁ ବରଂ ଗାଁର ଶେଷ ଲୋକ ପାଖରେ ବି ପହଞ୍ଚିବ। ତେବେ ଦେଖନ୍ତୁ, ଆଧୁନିକ ଓଡ଼ିଶାର ଗଠନ କେମିତି ହେଲା? ପ୍ରଥମେ ଭାଷା ଆନ୍ଦୋଳନ ଆମକୁ ଏକ ପ୍ରଦେଶ ଦେଲା। ତାପରେ ପ୍ରଜାମଣ୍ଡଳ ଆନ୍ଦୋଳନ ସେହି ପୁରୁଣା ସାମନ୍ତବାଦୀ ଶାସନକୁ ଶେଷ କଲା। ଆଉ ଶେଷରେ ସେହି 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣ ହେଲା, ଆଉ ସେହିଥିରୁ ହିଁ ଜନ୍ମ ନେଲା ଆଜିର ଆମ ଓଡ଼ିଶା। ମୋ ଡାଏରୀ ହୁଏତ ଅତୀତର କଥା କହୁଛି, କିନ୍ତୁ ସେଥିରେ ଲେଖାଥିବା ସେ ନିଆର କାହାଣୀ ଆଜି ବି ଆମ ଲୋକଙ୍କ ଆତ୍ମାରେ ଚଳୁଛି। ଆମ ସ୍ୱାଧୀନତା ଅଗଣିତ ସଂଘର୍ଷରୁ ଜନ୍ମ ନେଇଛି। ଖୋଲା ବିଦ୍ରୋହଠୁ ଆରମ୍ଭ କରି ଚୁପଚାପ ପ୍ରତିରୋଧ ପର୍ଯ୍ୟନ୍ତ ଏସବୁ ଆମକୁ ଗୋଟିଏ କଥା ମନେ ପକାଇଦିଏ ଯେ ଥରେ ଲୋକଙ୍କ ଆତ୍ମାରେ ନିଆଁ ଜଳିଗଲେ ତାକୁ ଆଉ କେହି କେବେ ବି ଲିଭେଇ ପାରିବେନି।